ନୂଆଖାଇ ଜୁହାର। ଆମର ନୂଆଖାଇ ପଶ୍ଚିମ ଓଡ଼ିଶାରେ କେନ୍ତା ଖାଏସନ୍ ମୁଇଁ ତମକୁ ଦେଖାବି। ଏଇଟା ଆମର ପୂଜାରୀ ଆମ ଦାଦା ସମସ୍ତେ ବସିଛନ୍। ଦାଦା ଭାଇ ବାବା କକା ସବେ ବସିଛନ୍। ଏଇଟା ଆର ସିଆଡ଼େ ଝିଅ ପିଲାମାନେ ବସିଛନ୍। ଆମର କାକି ମା ବଡ଼ମା ସବେ ବସିଛନ୍। ଦାଦା କକାମାନେ ସବୁ ମା କାକି ଭାଉଜ ସବୁ ବସିଛନ୍। ଯେନ୍ ଦିଶଛି ଆମର ପୂଜା କରୁଛୁ ଶୁଣ ପୂଜା ଘର ସବୁ ବସିଛନ୍। ଏବେ ସବୁ ଚୂଡ଼ା ଦିଆହେଇଛି। ଏଇଟା ନୂଆ ଚୂଡ଼ା ଦିଆହେଇଛି। ତାପରେ ଖାଏମା ଇହାଦେ ସମସ୍ତେ ଏଟା ଖାଉଛନ୍। ମୋ କାକା ଦାଦାମାନେ ଖାଉଛନ୍। ଖାଇସାରିଲା ଆମର ଭାଉଜ ଆଉ ପୂଜାରେ ପାଣି ଦେଉଛନ୍ ଖାଲି ପିଇବା ଲାଗି। ଜୁହାର କରୁଛନ୍ सबको छोट लोग बड़ के सबको जुआर करसନ୍। ଆମ ଗାଁ ସାରା सबको ଯାହାକେ ଦେଖିଲେ ତାକେ ନୂଆଖାଇ ଜୁହାର ବୋଲିକିରି କହିସୁଁ। ମୁଡ଼ିଆ ମାରୁଛନ୍।